ଦଶମ ସ୍କନ୍ଧର ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧରେ କୁସ୍ତ ମଧ୍ୟରେ ଆମେ ଶ୍ରବଣ କରୁଥିଲେ ଶ୍ଲୋକ ବୃନ୍ଦାବନରେ ବ୍ରଜବାସୀମାନେ ଗୋପୀମାନେ କୃଷ୍ଣଙ୍କର ବେଣୁର ମାଧୁରୀ ଶ୍ରବଣ କରିବା, ବେଣୁର ରବକୁ ଶ୍ରବଣ କରି ଅନ୍ତର ଭିତରେ ଉଦ୍ଦୀପନ ଲୀଳାର ଯେଉଁ ପ୍ରାକଟ୍ୟ ତାଙ୍କର ମାନସପଟରେ ଉଦିତ ହେଇଛି। ବଡ଼ ସୁଖଦେବ ସେ ଗୋପୀମାନଙ୍କର ଭାବକୁ ଏ ଜଗତରେ ସାଧକ ମାନଙ୍କର କୃଷ୍ଣ ପ୍ରେମ ବା କୃଷ୍ଣ ସୁଖ, କୃଷ୍ଣ ଚିନ୍ତନ, କିଭଳି ଜଣେ ସାଧକ କୃଷ୍ଣକୁ ଭଲ ପାଇବ, କୃଷ୍ଣ ଚିନ୍ତନ ରହିବ, କୃଷ୍ଣଙ୍କ ସେବା ପାଇଁ ବ୍ୟାକୁଳ ହେବ, ସେଟାକୁ ହିଁ ଶିକ୍ଷା ଦେବା ପାଇଁ ଏଠି ବର୍ଣ୍ଣନା କରୁଛନ୍ତି। ବ୍ରଜରେ କୃଷ୍ଣ ବଂଶୀବାଦନ କଲା ପରେ ବ୍ରଜରେ ଗୋପୀମାନେ ଏକତ୍ରିତ ହେଇ ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି। ଆମର ଜୀବନଟା ବୃଥାରେ ଯାଉଛି, ସଫଳ ଜୀବନ ଜନ୍ମ ସଫଳ ଯାର କୃଷ୍ଣ ଦର୍ଶନ ଦ୍ୱାର ଭାଗ୍ୟ ହୋଇଅଛି ଏକବାର। ଜୀବନଟା ସଫଳ ହୁଏ କୃଷ୍ଣଙ୍କୁ ଦର୍ଶନ କଲେ, କୃଷ୍ଣଙ୍କୁ ସେବା କଲେ, କୃଷ୍ଣ ସୁଖ ଚିନ୍ତନରେ ଯେତେବେଳେ ସମୟ ଯାଏ, ସମୟକୁ ବ୍ୟବହାର କରି ଶିଖିବା, ସମୟ ଆଉ ଶକ୍ତିର ବ୍ୟବହାର ବଦ୍ଧ ଜୀବ ଜାଣେ ନା। ଅପଚୟ, ଧନର ଅପଚୟ ନୁହେଁ। ଜୀବନରେ ସବୁଠୁ ମୂଲ୍ୟବାନ ଯୋଉ ରହିଛି ଶକ୍ତି ଆଉ ସମୟ, ଏଟା ଅପଚୟ ହେଇଯାଏ ଯେତେବେଳେ କୃଷ୍ଣ ସେବାରେ, କୃଷ୍ଣ ଚିନ୍ତନରେ, କୃଷ୍ଣ ସୁଖରେ ଦିନ ନ ଯାଏ, ସମୟ ଅପଚୟ ହେଇଯିବା ନା। ଜଗତରେ ବହୁ ଯତ୍ନ କରିବାର, ଅନ୍ୟକୁ ଖୁସି କରିବାର ପ୍ରୟାସ, ଅନ୍ୟର ସମସ୍ୟାକୁ ସମାଧାନ କରିବାର ପ୍ରୟାସ, କର୍ମୀ ମାନଙ୍କର ମଧ୍ୟରେ ପ୍ରବଳ ତାଙ୍କର ଭାବନା। କର୍ମୀମାନେ ଅନ୍ୟକୁ ସାହାଯ୍ୟ କରିବା, ଆମ ପକ୍ଷରେ ଏସବୁ ଭାବନା ବି ନାହିଁ। ଆମକୁ ସମୟ ସ୍ୱଳ୍ପ ସମୟ ଭିତରେ ଜଗତର ଈଶ୍ୱର ପରମେଶ୍ୱର ଭଗବାନ କୃଷ୍ଣ ତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ, ତାଙ୍କ ସୁଖ ଚିନ୍ତା କରିବାକୁ ପଡ଼ିବ। ଅଜ୍ଞାନ ଅବସ୍ଥାରେ ବାଳକ ସମୟ ଚାଲିଗଲା। ଚେତନଶୀଳ ହେଇକି ଜଣେ ଭକ୍ତ ଚେତନଶୀଳ ହେଇକି କୃଷ୍ଣଙ୍କ ସୁଖ ପାଇଁ କାର୍ଯ୍ୟ କରିବାର ଯୋଉ ସମୟଟା, ସେଟା ସାଧୁ ସଙ୍ଗରେ ଆରମ୍ଭ ହୁଏ। ପୁଣି ସାଧୁ ସଙ୍ଗରେ ସାଧୁଙ୍କର ମନୋଭାବକୁ ବୁଝୁ ତତ୍ତ୍ୱକୁ ବୁଝୁ ସୁକୃତି ପ୍ରବଣ ନଥିଲେ ସମୟ ଚାଲିଯାଏ। କ'ଣ କୁହାଯାଏ? ଉଦାସୀନ ଜାଗ୍ରତାରେ ସମୟ ପଳେଇବ, ସମୟଟା ଚାଲିଯିବ। ସେ ସାଧୁ ସଙ୍ଗ କରିକି ଆସିଲେ ବି ତାକୁ ବୁଝୁ ସମୟ ଚାଲିଯିବ। ତା ଭିତରେ ଯାହାର ସୁକୃତି ଥାଏ ତାର ଗଭୀରତା ଆସେ, ଯାହାର ସୁକୃତି କମ୍ ଥାଏ ସେ ସାଧୁ ସଙ୍ଗ କଲେ ବି ତାର ସବୁ ଜିନିଷକୁ ହେଳା ଜ୍ଞାନ ରୁହେ। ସୁକୃତିଟା ନାହିଁ ତାର କେମିତି, ତାର ପଢ଼ିଆ ପିଲାଟା, ଯେଉଁ ପିଲାଟା ସ୍କୁଲରେ ବସେ, ଯେତେବେଳେ ତାକୁ ମାଷ୍ଟର ପାଠ ପଢ଼େଇବ କ'ଣ କହିବ? କି ବୁଝିଲୁ କିରେ, ସେ କ'ଣ କରୁଛି? ସେ ବୁଝୁ ନ ବୁଝୁ ହଁ କେମିତି ମାଷ୍ଟରଟା ଗଲେ ମୋର କାମ ସରିଲା, ପିରିୟଡ଼ଟା କେମିତି ଯିବାର ଅଛି, ସେଟା କାହିଁ ତାର ଆସୁଛି? ସେ ତ ପାଠ ପଢୁଛି, ପାଠ ପଢିବା ପାଇଁ ଆସିଛି, ସ୍କୁଲକୁ ଆସିଛି, ଦେଖ ସମୟଟା ଚାଲିଗଲା, ଅର୍ଥ ବି ଗଲା। କିନ୍ତୁ ଶିକ୍ଷକକୁ ବିଦ୍ୟାଟା ନ ବୁଝିକି ଶିକ୍ଷକକୁ ସେ ପ୍ରତାରଣା କରିଥାଏ।
भक्तिदान ठाकुर प्रभुपाद महाराज से भाष्य प्रवचन से कथा कहते केते बड़ा बद्धजीवर गोटे भूल धारणा से स्कूल बाल कथा मन पड़ेगा उदाहरण दूसरे गोटे बद्धजीव सी भाव साधुगुरु कहीं मत कथा कह मत कहीं सब गोटे श्रृंखला कानून नियम भीतर रखा जाऊँ धर्म केमी धर्म ना जी स्वत श्रृंखलित नुहे जार पूर्व श्रृंखला ना कनिष्ठ अधिकारी मान कौन कि खाली जीवन सारा तुम श्रृंखला करू समय चलते भजनती मान सब बाधक ना जो सब अत्यंत विरक्तवान पुरुष से रास्ता उत्तम दिगरे से प्रचार करते सब सब समस्त भगवान भजन कर कर्म हिसाब से समस्त लिख कौन समय नष्ट कर तुम्हें तो भगवान कथा कह आजिकल प्रभु कथा कह प्रभुकर कथाटा कहटा कम ना प्रथम कम समस्या को समस्या को तुम मुंड को आण तुम्हें तुम विचार तुम्हें समस्या मुंड को न आनी समाधान न कर तुम तुमको भगवान कथा कर पूर्व काल तो भागवत देख कौन समस्या परीक्षित महाराज कौन समस्या कथा पचार मत गोटे प्रश्न देख सन्देह विषय पचार कौ विषय क्या सन्देह आस पचार कृष्ण लीला गुण तत्व सन्देह विषय पचार पर्सनाल लाइफ कौ विषय कहार गोटे भागवत 18,000 श्लोक भर मत गोटे देखा पचार पर्सनाल लाइफ मोर आगे आम घर गंडगोल हो मो स्वामी मो कथा मानुनी स्त्री कह आगे ये कथा प्रश्न अच्छी जिज्ञासु श्रेय उत्तम शिष्य क्या श्रेय उत्तम भागवत स्टैंडर्ड बहुत आचार्य मैंने देखिले ना ये स्टैंडर्ड लोक ना सब नरक को पड़े से जो बाटे तुम प्रचार कर तुम आण नरक को पड़े जन्म स्वीकृति अर्जन करेंगे स्टैंडर्ड कौटी जो अधिकार केते उन्नत अधिकार जिनस रहा बद्धजीव कौन बद्धजीव पछर लगे लगे तुम श्रृंखला छाड़ दो से शुभ सेवा न से सेवा कर जो न जगे से पुले खाईदेव बद्धजीवटा तार बद्धता रही तार स्वाभाविक रुचि तार ना स्वाभाविक श्रृंखला तार ना तार मन तार बसरे ना से कौन कर नियम कानून नियम कानून नियम खाली खाली कानून पुलिस जीवनटा कौन कह पुलिस तार कौन सुख अच्छी स्त्री पाखे सुख ना अच्छी कि पुलिस से बस फोन आस चोरटा है केस आसला तो जीवनटा कौन केवल पुलिस जीवनटा कौन केवल चोर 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 जीवनटा चलना खाली डिसिप्लिन कर जीवनटा चल आगे रिलेसमेंट लाइफ किसी ना से को बाहर जाइए फोन आसीगला ये पुलिस ड्यूटी ना बड़ पुलिस मान सब 24 आवर ड्यूटी इमरजेंसी केस ना सब सब 24 आवर ड्यूटी जितना दरकार पड़ो से आस जीवनटा केवल चोर मान सहित श्रृंखला जाए चोर मान श्रृंखलित कर कनिष्ठ अधिकारी मान सब रही श्रृंखला करवा गोटे विधि को आने यहाँ भजनती मान गोटे बड़ बात से सब शिष्य विषय किसी करते जाने शिष्य विषय कला मैंने कौन श्रृंखला समस्या गुड़ा से कहे समाधान कर भगवान सेवा लगाओ बद्धजीव पुणे आज आज साधु होती कल साधु छाड़ दे पुणी कोई दुराचार काम कर गोटे कह बाहर पड़े कल बाहर कल कह स्त्री पाखे रही एगुड़ा सब शिष्य करते शिष्य कर भजन भजन रचना कर बद्धजीव गुड़ा कल श्रृंखला कर तुम दिन चलो एमती खा एमती पी एमती शो एमती चाल एमती सेवा कर सरस्वती ठाकुर से कथा कहते विद्यालय को आम अर्थ देकी जाऊे पैसा स्कूल जाऊे पाठ पढ़ा कौन दौच पैसा दौच ना पैसा देकी पाठ पढ़ा जाऊछ कि टीचर मारुची मारुची कि नहीं पढ़ाऊँ कि नहीं तुम्हें कम्प्लेन कर कहीं तुम शिखा जाइछ पैसा देकी माड़ खाऊ उदाहरण देख तुम्हें कह पैसा दूसरी मत मारुच तुम्हें कौन हम विद्या शिक्षा कर
पैसा देगी माड़ खाइब ये पाठ ये रास्ता से तो जीवनटा दब तुमको सब श्रृंखला करा सब तुमको शासन करा जीवनटा दे स्वाधिमान तम प्रपन्नम कहले शोधन करतु आईटी गोटे कौन अच्छी पैसा देखिए स्कूल माड़ खाऊ डर मास्टर आंटी दौनी पाठ बोल नहीं कांटा खाली आंठा नहीं गोड़ी देख आंठे गोड़ी देख आंठे कान धरी पुणी कान धरिकी आंटा कान धरी कहीं डेरा कहलु मुझे पाठ आज्ञा मुझे तो मासिकिया पैसा दूची मुझे कहीं आज्ञा आंठी ये गोटे रहस्यपूर्ण कथा ये कथा को कथा पलि जीवन जो सफल हुए मनुष्य गोटे जीवनटा जो सफल हो कृष्ण सुख कृष्ण चिंता यहाँ तार हृदय भितर आसवा दरकार जब गोपी मान उद्दीपन आसी अनुन्नत युक्त अवस्था यहाँ बहुत कष्ट एता सी स्ट्रगलिंग कर कौन से कर किंतु ये कौन गोटे गोटे शब्द ओडिया ना गोटे हताश जीवन हताश मान कौन कह जाए किसी भरोसा पाऊनि संसार जीवन बा पारिवारिक जीवन बा भौतिक जीवनटा हूँ गोटे हताश जीवन से सब हूँ अनसर्टनटी ना किसी ठिकाना अच्छे भौतिक जीवन कौन ठिकाना चाकरी ठिकाना अच्छे चाकरीटा साइड तुम स्त्री तुम गोटे बह भल झीटे पाइब तुम किसी ग्यारंटी अच्छे अच्छा भल झीटे पाइगल झीटा भल है अच्छा तुम तोर पिलाटा किसी ग्यारंटी अच्छे हाँ कौनटा ग्यारंटी तुम देख तुम जीवन मत कह तुम स्त्री हाँ पुआटा हो गोटे पुआ पुआ हो अच्छा तुम पुआटा भल मनीष हम ग्यारंटी दे पार सी चाकरी पाइब ग्यारंटी दे पार अच्छा भल बहु आसो ग्यारंटी दे पार अच्छा तुम बुढ़ा एत सब गला तुम बुढ़ा बयस तुम किए केयर कर तुम किसी ग्यारंटी क्यों ग्यारंटी अच्छे मत कह गोटे हताश जीवन भौतिक जीवन कौन आज भक्ति का शिष्य कह मोर हताश जीवन एटा हतभागाटा फटा कपाल जोड़ा कपाल कौट तुम हम फटा कपाल गुड़ा फटा कपाल लोकटा छाड़ी जाते ना भक्ति पथ को फटा कपाल से गुड़ा ना हेड़ा ना स्वीकृति ना हमनी बुद्धि देखा फटा कपाल यदि तुम्हें क्यों जीवन में जाऊँ हताशमय जीवन में जाऊँ निराश सत्य कथा अवश्य जो मैंने उच्छृंखल इंद्रिय संयम कर जीवे कि मन रखी सब लाइफ टाइम कौन अनसर्टन इंग्लिश में कहते कौन सी ग्यारंटी तुम्हारा नहीं तुम्हें कौन ग्यारंटी दो पांडव कथा देखो ना शाशु देखुची बोहर विधवा शाशु विधवा बहु कौन देखो ना क्या देखिले बहु तो में बहुर बहु द्रौपदी अच्छी सिंदूर बोहर लिपिया सिंदूर अच्छी शंखा अच्छी देखा कुंतीकर तुम्हें कौन सी तो भगवान को निज लोग ड्रामा कर देखी तुम्हें कौन ये भौतिक जीवन टा गोटे सिक्योरिटी मन कर ये पथ को आसिक भक्ति पथ को आसिक तुम स्वीकृति थाऊ न थाऊ कि जहाँ कर ही कमेबार अच्छी यहाँ हताशमय जीवन नुहे बाहर लोक कौन कहते हैं हताशिया लोक किसी करें बड़ा बाबाजी नहीं यहीटा गोटे जीवन जो जीवन में सब साइड किसी तुम होप अच्छे ये जन्म जो जन भक्ति जीवन में भी कंप्लीट प्रेम स्तर न जाई पाला तो नेक्स्ट लाइफ स्टार्ट हो अक्षय स्वीकृति रही किंतु गंभीर जन हवा दरकार भगवान भक्तिरा केते मंगलमय प्रपद आज पढ़ुल कन्वर्सेशन प्रपद से कथा कहते केते सुंदर कथा कहते गॉड इज गुड कहते नहीं गॉड इज गुड भगवान होती कौन मंगलमय भगवान मंगलमय प्रपद गॉड इज गुड मान गॉड से जे कनेक्ट कर सब किसी गुड सब मंगलमय
दरकार, धैर्य दरकार। धदच्युति कले भक्ति जोगार हबनी। बहुत पत्थर भଳି पड़ी तुम कारण गोटे बहुत ये संसार को पचार केमी माड खाऊ खोपी खाया रोष कर खाया दब खोपी दब स्त्री सुतरा मिछ खाया दौथु से सब्जी कौन है पचार से एमती खोपी तो सब्जी भी भल सब्जीटा भी पनीर सब्जीटा भी तो विष भड़ा लगे बुझीपड़ ना नहीं तुम्हें गुंडे खाऊ से खुंदे मारुव जान कि नहीं कौन जान तो बाहर कौन जान तू जानपर आम सब जान सब जान संसार न कले सब तो आम संसार सब देखिक भागवत पढ़ा पूरा सेटा आ गुरु को तो शुणु गुरु आम गुरु थे सब कहते डाक गोटे ना धरिक प्रवचन कहे प्रवचन ना धरिक कहे कौन तुम स्त्री कौन कौन ये कहे सेटा सब प्रथम मन पड़ुଛି भागवत पढ़ आई सत कथा आग संसार छुआ बेले देखुଥିଲି सेटा मुंडे पूरा सब रही केमी स्त्री सब कहते सब स्त्री सेमती माने कि स्त्री आने को छाड़द पुओ आने कपिब हसी पारे कुआड़े बुझीपड़ कि नाई जमी जो बण भर जाऊ पिपुड़ी न कमे बलुरी मार बलुरी न पाने सियाड़ गुड़ेब जंगल रास्ता जंगल से ना साप आसला गछ बस काई मारे जमी तुम जंगल भर पशिले किए ना किए तुमको कौन करिए अटाक करिए का द्वारा पीड़ित हो संसार रास्ता से स्त्री यदि भल चलीगला छुआ तार एमती कम करे तो जीवन सारा मुंड पिंधिक रहे कौन पिलाटा मनीष गला सी तार तुम कथा मान बहु आसिक बंदी सी तार नाटक आरंभ कर तार देवी है दुर्गा है बास गला तुम कोटे खसब तथा गोटे जीव तार मोह भांगुनि तथा गोटे जीव जापर अरे कौन एत मंगलमय पथ गॉड इज गुड प्रभत कौच मंगलमय ये मंगलमय पथर कहीं समय शक्ति नष्ट कर समय शक्तिर व्यवहार मतलब केवल कृष्ण मैं तो भक्ति हो पारे ना समय शक्ति कृष्ण का लगे आउट टू कृष्ण आम हाथ तो किसी ना केवल आमर प्रयत्नता आमर गंभीरता आमर श्रम है कृष्ण कृपार कारण कृष्ण परम सत्य चिन्मय जड़ नुहति जड़े भक्तर श्रम जड़े भक्तर त्याग जड़े भक्तर गंभीरता तार ममतार हिसाब से कृपा करे दृष्ट परिश्रम कृष्ण कृपा आशीष बंदने परिश्रम न करे तो कृष्ण कष्ट न करे कृष्ण पाई संसार किए संसार किए अलसुआ बस चल पारे तुम ये अलसुआ कि चल तुम तुम अंतर आसो के आसपारे गोपीमान अंतर आस दिन राति से गृहस्थ जीवन थी दिन राति 24 घंटा कृष्ण को सुख कृष्ण वंशी बोल शुणिकी कल शुणुला कहते आम गृहस्थ जीवन टा बेकार आम पति मैंने कौन सहयोग करना कृष्ण का नाम सुन द्वेष करे मृगुणी माने कृष्ण सार मृग ये कृष्ण प्रकृत नाम कृष्ण सार कृष्ण सारी कृष्ण सर्वस्व कर विषय प्रीति कृष्ण प्रति निजर कौन गोटे अच्छे तुम निजर किसी अच्छे माने तुम्हें कृष्ण नुह मो रूम मो कपड़ा मोर घर मु खाइबी निजर किसी अच्छे माने तुम कृष्ण भजन भी हवानी तुम निजर कर रख निजर कर तुम अलग कर कृष्ण ठाकुर रखिच तुम मन भर कृष्ण केमती आस तुम कथा जो माला धर कौ चिंता आस देखना तुम्हें जी माला कर तुम माला तुम चिंता चले आस फटके मोर कौन असुविधा हो कौन मत कर सेटअप करा कौन आस तुम्हें कौन कर नुआ भक्त ना मुझे जानी सब आम बहु शाशुटा बहुटा शाशु सी सब जानी घर कथा स्वामी गंजना केमती स्त्री कौन शाशु गंजना केमती सब जानी तुम्हें तो तुम कंडीशनल स्टेज रही सब तुम कथा चिंता आ गुरुकृष्ण चिंता कर तुम सुकृता प्रबल पूर्व अच्छी सब गुरु से सुकृता तुम ठेल गुरुकृष्ण आड़ कि गुरुकृष्ण पशि समय शक्ति नष्ट कर
ମାନେ ତୁମ କନସିୟସନେସଟା ସବୁବେଳେ କୁଆଡ଼େ ରହିବ? ତୁମ ଆଡ଼େ ରହିବ। ମୁଁ ଏଇଟା ହେଉଛି, ମୁଁ ଏଇଟା କରିବି, ଏଇଟା କରିବି, ଏଇଟା ତୁମ ଚିନ୍ତାରେ ତୁମେ ରହିଲେ, ମାଳା ଧରିଲେ ତୁମ ଚିନ୍ତା ଆସିବ। ଯୋଉ ହରେ କୃଷ୍ଣ ତୁମେ କହୁଥିବ, କିନ୍ତୁ ଚିନ୍ତା ହଉଥିବ କାହାର? ମତେ ଇଆ ଗଲା, ମତେ ସେ ଗଲା, ଏଠି ଏମିତି ହବ, ସେଟା ସେମିତି ହବ, ସବୁବେଳେ ଚାଲେ ହବନି। ସେଥିପାଇଁ ଏଇ ଯୋଉ ସେବା, ଭଗବାନଙ୍କର କଥା ଶ୍ରବଣ, ଭଗବାନଙ୍କର ପ୍ରାର୍ଥନା, ନାମ ସ୍ମରଣ, ଭଗବାନଙ୍କର ଚିନ୍ତନ, ଏଇଟା କରି କରି ଗୋଟେ ବଦ୍ଧଜୀବକୁ ତାକୁ ସୁକୃତି ଅର୍ଜନ କରି ସାଧୁଗୁରୁଙ୍କର ଆଦେଶଟାକୁ ପାଳନ କରି ସରଳ ଚିତ୍ତରେ ସେ ବଢ଼ିଗଲେ ତାର ଏଇ କୃଷ୍ଣକୁ ସାର କରିବ। ଆମ ପତିମାନେ ଆମକୁ ସହଯୋଗ କରୁନାହାନ୍ତି। ଏଠି ତାଙ୍କ ଟୀକାରେ ଲେଖିଲେ ଲାଷ୍ଟରେ, କୃଷ୍ଣ ଅଭିସାରୟନ୍ତି ଅସ୍ମତ୍ ପତୟସ୍ତୁ କୃଷ୍ଣ ଗନ୍ଧାୟାପି ଦ୍ରୁହନ୍ତି ଧିକ୍ ଅସ୍ମତ୍ ଜନ୍ମ ଧିକ୍ ଅସ୍ମତ୍ ଜୀବିତ ଇତି ଭାବ। ଆମ ବଞ୍ଚିବାଟା ଜୀବନଟା ଭାବ, ଆମ ଜୀବନଟା ବୃଥା। କାହିଁକି? ଆମର ପତିମାନେ କୃଷ୍ଣ ଗନ୍ଧ ପାଇଲା ମାନେ ଦୋଷ କରୁଛ। କୃଷ୍ଣଙ୍କର ଗନ୍ଧ ପାଇଲା ମାନେ ଦୋଷ କରୁଛ। ତାଙ୍କର ଜୀବନଟା ବହୁତ ଧନ୍ୟ। କାହିଁକି? ସେମାନେ କଣ କରୁଛନ୍ତି ନା ପତିଙ୍କ ସହିତ ଅଭିସାର ଆସୁଛନ୍ତି, କୃଷ୍ଣଙ୍କର ବଂଶ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଭଳି ଦୃଷ୍ଟିରେ ଚାହୁଁଛନ୍ତି ମୃଗ ମୃଗିଣୀ ସତ ଯେପରି ପୂଜା କରୁଛନ୍ତି, ଉପାସନା କରୁଛନ୍ତି କୃଷ୍ଣ। ଇଏ ଆମର ଆଚାର୍ଯ୍ୟମାନେ ସବୁ ବିଧି ଦେଇଛନ୍ତି। କାହିଁକି? ବିଧାନ ନ ରଖିଲେ ସବୁ ମନଧର୍ମୀ ହେଇଯିବେ, କିଏ କୁଆଡ଼େ ଉଠେଇଦେବେ, ଫୋପାଡ଼ି ଦେବେ। ଆଜି କିଛି ଭୋଗ ଲଗେଇବେ, କାଲି ଭୋଗ ଲଗେଇବେନି, କାଲି ପାଣି ଲଗେଇଦେବେ, ଭଗବାନ ତୁଳସୀ ଖାଆନ୍ତି ବୋଲି ତୁଳସୀ ଲଗେଇଦେବେ। ନିଜେ କହିଦେବେ ହଁ ଭଗବାନ କହିଛନ୍ତି ପତ୍ର ପୁଷ୍ପ ଫଳ ଜଳ ତୁଳସୀ ପକେଇଦେବେ, ତା ନିଜେ ରୋଷେଇବାସ କରି ଖାଇଦେବେ। ଆଚ୍ଛା, ସେଥିପାଇଁ ଗୋଟେ ନିୟମ ଦେଇଦେବ, ଏଇ ହିସାବରେ ପୂଜା କରିବ, ଏଇ ହିସାବରେ ଭୋଗ ଲଗେଇବ। ବଦ୍ଧଜୀବନରେ ବି ବୃତ୍ତିଟା ଧନଟା ଲାଗିଲା, ପ୍ରୀତିଟା ଲାଗିଲା, ଶକ୍ତି ସମୟ ଲାଗିବ, ପ୍ରୀତିଟା ଧୀରେ ଧୀରେ ବଢିବ। କିନ୍ତୁ ପ୍ରେମରେ ପ୍ରୀତି ତୁମ ଅନ୍ତର ଆସିଗଲେ ତୁମେ ଯାହା କରିବ ସେଟା ଭଗବାନଙ୍କର ପୂଜା। ତୁମ ଅନ୍ତର ପ୍ରୀତି ରହିଲା ନା, ପ୍ରଭୁଙ୍କୁ ଦର୍ଶନ କରିବା ତାଙ୍କର ପୂଜା ହେଇଗଲା। ତାଙ୍କୁ ଚାହିଁବା, ତାଙ୍କୁ କେବଳ ତୁମେ ଦେଖିଛ ଚୈତନ୍ୟ ମହାପ୍ରଭୁ ଫୁଲ ଫଳ ସବୁ ଧରିକି ଯାଇକି ଗୋଟେ ଉକୁଳ ବନନା ଅଛି, କୋଉଠି ଦେଖୁଛ ମନ୍ଦିରରେ ଦେଖିଲ ମହାପ୍ରଭୁ କହିଲେ ମତେ କହିଲେ ଦେଖିବା କୋଉ ମନ୍ଦିର କେଉଁଠି ଯାଇକି ମହାପ୍ରଭୁଙ୍କର ଏଇଠି ଆସିଥିଲା ପୂଜା କଣ କରି ତାଙ୍କର ଯେଉଁଠି ଶିବ ମନ୍ଦିର ଯାଆନ୍ତୁ, ଯୋଉଠି କୃଷ୍ଣ ମନ୍ଦିରକୁ ଯାଆନ୍ତୁ, ଯିବେ କେବଳ ନୃତ୍ୟ କରିବେ, ପ୍ରେମଟା ଅଛି ଅନ୍ତରରେ, ସେଇଟା ପୂଜା, ବଡ଼ ପୂଜା। ପୂଜା କରୁଛେ ପ୍ରେମ ପାଇଁ, ପ୍ରେମର ପୂଜାରୀ ହବା ପାଇଁ। ଆଉ ପ୍ରେମଟା ନ ପାଇ ପାରିଲେ ଆଉ କଣ? ଏଇଟା ଲକ୍ଷ୍ୟ ଆମର, ଏଇ ଲକ୍ଷ୍ୟ ନେଇକି ଆମେ ଆଜି ଉପାସନା କରୁଛେ। ଆଉ ସେଇଟା ନ ପାଇଲା ପରେ ଦୁଃଖ କେବେ ହେଲେ ସଂସାରର ମନଟା କଣ ଖୋଜୁଛି କି? ମନ କେବଳ ଖୋଜିବ ସୁଖର, ସୁଖଟା ପ୍ରେମ ଛଡା ସୁଖ ମିଳିବ। ଆଉ ଯାହା ସୁଖ ମିଳେ ସେଟା ସୁଖ ନୁହେଁ, ସେ ଗୋଟେ ଦୁଃଖୀ ନା। ପ୍ରେମ ସୁଖରୁ ସେ ବଞ୍ଚିତ ହେଇଛି ଅନାଦି କାଳରୁ ଦୁଃଖୀ। ଆଉ ପ୍ରେମ ସୁଖର ବିପରୀତ କାମ ସୁଖ ତାକୁ ମାରୁଛି। ସେଇ ଅଭ୍ୟାସଟାକୁ ଏତେ ଜନ୍ମରୁ କରିଦେଇଛି, ଏଇ ଜନ୍ମକୁ ସେ ଆଇଲା ବେଳକୁ ସେଇ ଭାବନାଟା ତାର ଅନ୍ତର ଭିତରେ ପ୍ରବଳ ହେଇକି ରହିଛି। ତାକୁ କାଟି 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 ଏଡେଇକି ଦେଖିନ କି ଯୋଉ ନଦୀ କୂଳରେ କି କଣ ଜାଣିବ, ନଦୀ କୂଳରେ ଯେତେବେଳେ ଡଙ୍ଗାକୁ ଯାଉ ବନ୍ୟା ହେଇଥିବ, କେମିତି ଡଙ୍ଗା ନିଅନ୍ତି? ନଦୀ କୂଳରେ ଯେତେବେଳେ ଡଙ୍ଗାକୁ ନେବେ, ମନେକର ସେ ଛକକୁ ଯିବେ ଡଙ୍ଗା, ଆଗେ ସେ ପ୍ରତି କୂଳରେ ଧୀରେ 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 ଏଇ କୂଳର ଶୋଟା ଯାଉଛି ନା, ତୁମେ ସେ ଜାଗାରେ ପହଞ୍ଚିବ କେମିତି? ନଦୀରେ କଣ ଯେ ଗୋଟେ ଜାଗାରେ ଓହ୍ଲେଇ ପାରିବ? ଘାଟଟା ଗୋଟେ ଅଛି ନା, ଘାଟ କୁହନ୍ତି ନା, ଘାଟରେ ଘାଟ ଲାଗିବ, ଏ ଘାଟରୁ ସେ ଘାଟକୁ ଯିବ, କିନ୍ତୁ ଏ ଘାଟରୁ ସେ ଘାଟକୁ ବନ୍ୟା ସମୟରେ ବାହି ପାରିବେନି। ଏ ଘାଟ କରେ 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 ଧୀରେ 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 ଉପରକୁ ନବ, ଉପରକୁ ନେଇ ସେଇଠୁ ସେ ସ୍ରୋତ ହିସାବରେ ଖସିବ। ଆଉ ତୁମେ କେମିତି ଚାହୁଁଛ ମୁଁ ସିଧା ଖସି କରି କହିବି? ତୁ ଅନାଦି ଜନ୍ମର କାମଟା ଅଛି, କ୍ରୋଧଟା ଅଛି, ତୁମେ ଚାଲେ ସେ ଖଟିକି କହିବ ମୁଁ ପାସ୍ କରି 2-4 ବର୍ଷ ଜପ ଭଜନ କରିଦେବ, କହିବ ମୋର ମୁଁ କାମଟାକୁ ଜୟ କରିଦେଇକି ପଳେଇବି, କ୍ରୋଧଟାକୁ ଜୟ କରିବି। କିନ୍ତୁ ତୁ ଏଟା କଣ ଛୋଟା କାମ ନା କଣ? ସେ କଣ କରୁଛି? ଧୀରେ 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 ପ୍ରତିକୂଳରେ ଯାଉଛି। ଡାଇରେକ୍ଟ ପ୍ରତିକୂଳ ଯାଇପାରିବନି ନା, ବସିକି ଚାଲିବ ଧୀରେ ଧୀରେ। ସେଥିପାଇଁ ଏସବୁ ବିଧି ଗୁଡ଼ା ଦିଆ, ମଙ୍ଗଳାରତି ଉଠ, ଶୃଙ୍ଖଳା, ଆହାର, ଏଇ ଜିନିଷ ଭୋଜନ କର, ଏଇ ଜିନିଷ ଭୋଜନ କରନି, ଭଜନ ପ୍ରାର୍ଥନା, ଧୀରେ ଧୀରେ ଉପରକୁ ଉଠିଲେ
ଫେଭରେବଲ ହେଇଯିବ। କୋଉଟା କରରେ ସେ ଉପରକୁ ଉଠୁଛି ଧୀରେ ଧୀରେ, ତାପରେ ସ୍ରୋତଟା ତାକୁ ଅନୁକୂଳ ହେଇଯାଉଛି। କୃଷ୍ଣଙ୍କର କୃପାଟା, ଗୁରୁଙ୍କର କୃପାଟା ତ ଅନୁକୂଳ ହବ, ସେତେବେଳେ ତୁମେ କଣ ହବ, ଘାଟରେ ଯାଇ ହବ ନା କଣ? ନା ତୁମେ ନୌକାରେ ବସିଗଲେ ବୋଲି ତୁମେ ବାହିକି ନେଇ ପଳେଇବ, ପାଇପାରିବି? ଗୁରୁ କର୍ମ ଧାରା, ଗୁରୁ ବସେଇବେ, ଗୁରୁ ନେବେ ଅନୁକୂଳ ସମୟରେ, ସେ କୃଷ୍ଣ କୃପାଟା ଆଣିବେ। ଫେଭରେବଲ ୱିଣ୍ଡ ଯୋଉଟା, କୃଷ୍ଣ କୃପାଟାକୁ ଗୁରୁଙ୍କର ଆଦେଶଟାକୁ ପାଳନ କଲେ ସେଟା ଆସିବ। ତୁମ ଲାଇଫ୍ଟା ତୁମେ ଗଢିବା ଦରକାର। ଯେମିତି କୁହନ୍ତି ମୋ ଜୀବନଟାକୁ ମୁଁ କଣ କୁହନ୍ତି, ନିଜ ଜୀବନକୁ ନିଜେ ଗଢିବାକୁ ପଡିବ। ନାଇଁ ଏଠି ଗଢା ଗଢି କାମ ଏଠି କିଛି ନାହିଁ। କଣ୍ଡେଇଟା କିଏ ଗଢୁଛି କି ପୃଥିବୀ? କଣ୍ଡେଇଟାକୁ କିଏ ଗଢୁଛି? କାଲି ଯେମିତି ଶୁଣୁଥିଲେ ସୁନା ଅଳଙ୍କାର କଥା କହୁନଥିଲେ, ମୁଁ ଭୁଲିଗଲି ଗୋଟେ ପଏଣ୍ଟ କହୁଥିଲେ ଯେ କୁଆଡେ ମନେ ଚାଲିଗଲା ଅଲଗା ଆଡେ, କୁଆଡେ ଭଗବାନ ବୁଲେଇଦେଲେ। ସୁନାଟା କେତେ ଭଲ ବସ୍ତୁ, ସୁନାଟା କେତେ, ସିଏ କଣ କରିପାରିବ କୁହ? ସୁନାଟା ଯଦି ଗୋଲ ହେଇକି ରହିଥିବ ଜୀବନ ସାରା ଗୋଲ, ଯଦି ଗୋଲଟା ଅଛି, ସେ କଣ, ସେ ନିଜେ କିଛି କରିପାରିବ? ତାକୁ ଜଣେ ତିଆରି କରିବାର ଅଛି, କିଏ ତିଆରି କରିବ? କାରିଗର। ସେ ତାର କେମିତି କୋଉ ଡିଜାଇନ କରିବ, କଣ କରିବ, ଭଗବାନ। ତୁମେ ଭକ୍ତ, ଆମେ ସୁନା ଭଳିଆ ଅଛେ, ତୁମେ ସୁନା ଭଳିଆ ହେଇଥାଅ, କିଛି ତୁମେ ନିଜକୁ ନିଜେ ତିଆରି କରିପାରିବ, ତୁମେ ନିଜକୁ ନିଜେ ତିଆରି କରିପାରିବ। ତୁମେ ଭାବରେ ଗୋଟେ ପ୍ରସ୍ତୁତି ଯିବ, ଏଥିରେ ପ୍ରସ୍ତୁତି କିଛି ନାହିଁ। ପ୍ରସ୍ତୁତି ହେଲେ କେବଳ ଗୋଟେ ଗୁରୁ କୃଷ୍ଣ ପାଖରେ ଶରଣାଗତ ହେବା, ତାପରେ ସେ ତୁମକୁ ତିଆରି କରିବେ। କେମିତି ଆମେ ସେଟା ସେ ଜାଣନ୍ତିନି, ଶ୍ରୀକୃଷ୍ଣ ତୁମେ ଯେତେବେଳେ ପାଳନ କରିବ, ଶ୍ରୀକୃଷ୍ଣ ତାଙ୍କର ସେଇ କୃପା ଯୋଉ ଆସୁଛି ସେ ତୁମକୁ ତିଆରି କରିବେ। ସୁନାଟା କେତେ ସୁନ୍ଦର ଜିନିଷ, ନମିକା ନା ନାହିଁ, କେତେ ମୂଲ୍ୟବାନ ଜିନିଷ, କିନ୍ତୁ କଣ ହେଇପାରିବ? ସେ ନିଜେ କିଛି କରିପାରିବ? ସେ ତୁମ ପାଖରେ ସବୁ ଗୁଣ ଅଛି, ତୁମେ ସବୁ କ୍ୱାଲିଫାଏଡ ଲୋକ, ତୁମେ କଣ କରିପାରିବ ମତେ କୁହ? ତୁମେ କଣ କିଛି କରିପାରିବା? ଆମେ ସବୁ କ୍ୱାଲିଫିକେସନ, ସବୁ ଜିନିଷ ଥାଇପାରେ, ତୁମେ କିଛି କରିପାରିବନି। ତୁମେ ଯଦି ଶରଣାଗତ ହବ, ତାଙ୍କର ସେବା କରିବ, ସେ ଗୁରୁକୃଷ୍ଣ ହିଁ ତୁମକୁ ତିଆରି କରିବେ। ସେ କୋଉ ଡିଜାଇନ କରିବେ ତାଙ୍କୁ ଜଣା, ବୁଝିପାରୁଛ କି ନାହିଁ? ସେ କୋଉ ଡିଜାଇନ କରିବେ ତାଙ୍କୁ ଜଣା, ଯୋଉଟା ସୁନ୍ଦର ଲାଗେ ସେ ପିନ୍ଧିବେ। ତୁମର କେଉଁ ଗୁଣ ତାଙ୍କୁ ଆକର୍ଷଣ କରୁଛି, ସେ କେଉଁ ତୁମକୁ ତିଆରି କରେ ସେଇଟା ସେ ଜାଣେ। ଜୀବନଟା ଏଇଭଳିଆ, ଭକ୍ତି ଜୀବନର ଏଥିରେ ବାହାଦୁରୀ କିଛି ନାହିଁ। ଗୋଟେ କୁହନ୍ତି ବାହାଦୁରୀ, ଏଥିରେ ବାହାଦୁରୀ କିଛି କାହାର ନାହିଁ, ଏଥିରେ କୌଣସି ନିଜର ବାହାଦୁରୀ କିଛି ନାହିଁ। ଆଜି ଜାଣିନି ସେ ନିଜର ବାହାଦୁରୀ ମାରିବ, ଯେ ଜାଣିଛି ତାର ନିଜର କିଛି ବାହାଦୁରୀ ନାହିଁ। ସେ ଜାଣିଛି ଏସବୁ ଜିନିଷ, ଏସବୁ ଜୀବନର ସୁନାର ଯୋଉ ଡିଜାଇନଟା ହେଇଛି, କଣ ହାରଟା, ତାର କଣ ବାହାଦୁରୀ ଅଛି କୁହନା? ସେ ଗୋଟେ ଡେଡ୍ ମ୍ୟାଟର, ତାକୁ ଜଣେ ତିଆରି କରିଦେଇଛି। ଆଜି ସବୁ ଲୋକ ଆପ୍ରିସିଏଟ କରୁଛନ୍ତି, କଣ ପସନ୍ଦ କରୁଛନ୍ତି। ସୁନାଟା ପସନ୍ଦ ଦେଖି ଲୋକ ଡିଜାଇନଟା ଦେଖି ପସନ୍ଦ କରୁଛନ୍ତି ନା। ଆଉ ବଣିଆକୁ କିଏ ପଚାରୁଛି ଆଜ୍ଞା ଏଇଟା କିଏ ତିଆରି କରିଛି? ବଣିଆକୁ ଦେଖିବେ ସେଗୁଡା କୃଷ୍ଣ, ସେ ତୁମକୁ ତିଆରି କରିଦେବେ। ତାଙ୍କ ଶରଣାଗତ ହେଲେ, ତାଙ୍କ ପ୍ରାର୍ଥନା କଲେ ଗୁରୁକୃଷ୍ଣ, ତେଣୁ ଗୋପୀମାନେ ଏଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ଚିନ୍ତନ କରୁଛନ୍ତି, ଆମ ଜୀବନ ବିଫଳ ହେଲା, ବୃଥା ହେଲା। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, କୃଷ୍ଣ ନିରୀକ୍ଷ ବନିତୋତ୍ସବରୂପଶୀଲମ୍ ଶ୍ରୁତ୍ବା च ତତ୍କୁଣିତ ଭେଣୁ ବିଭକ୍ତ ଗୀତମ୍ ଦେବ୍ୟା ବିମାନଗତୟୋ ସ୍ମରଉନ୍ନସାରା भस्यत् प्रसूनकबरा मुमुहु विनिभ्यः। हे गोपी माने कहवाक लगिले, हे सखीगण, आकाशचारिणी सुरांगना गण मध्य कामिनी जन मोहरूप और स्वभाव संपन्न श्रीकृष्ण को दर्शन एवं तंक द्वारा निनादित वेणु श्रवण वेणुर असंकीर्ण संगीत श्रवण कर काम प्रभाव धैर्यहीन हो मोह प्राप्त होई समय बेणीबंधन कुसुम राशि एवं कटिरु वस्त्रग्रंथि शिथिल हो पड़ुछि। गोपी माने से बस ये सत्य,
ବ୍ରଜରେ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ ଦେବତାମାନଙ୍କର ଗୋଟେ ବଡ଼ ଭାଗ୍ୟ ଥିଲା, କାରଣ ସେମାନେ ସବୁ ପ୍ରାର୍ଥନା କରିଥିଲେ ପ୍ରଭୁ ଆପଣ ଆସନ୍ତୁ, ସେମାନେ ଆସି ସବୁ ଦର୍ଶନ କରୁଥିଲେ। କିନ୍ତୁ ସେମାନେ କିଛି କିଛି ଭାଗ ନେଇପାରିବେନି। ଭାଗ ନେଇଥିଲେ କୃଷ୍ଣ ଲୀଳା କେଉଁ ହିସାବରେ ଦ୍ୱାରକା ଲୀଳା ସବୁ ଭାଗ ନେଇଥିଲେ, କିନ୍ତୁ ବ୍ରଜ ଲୀଳାରେ ସବୁ ଦର୍ଶନ କରୁଥିଲେ। ଅତ୍ୟନ୍ତ ମନୋରମ, କାରଣ ଏଇଟା ଗୋଟେ ଦୁର୍ଲଭ ଜିନିଷ ନା, ଗୋଟେ ଜୀବ ଅନ୍ତରରେ ଗୋଟେ ଜୀବକୁ ମାନ ସମ୍ମାନ ସୁଖ ଦୁଃଖ ସେ କ'ଣ ତା ଦେଖିଲା ଏଇଟା ଗୋଟେ ଜଡ଼ ଜିନିଷ, ଶରୀରଟା କ'ଣ ଗୋଟେ ଜଡ଼ଟା ନା। ଆଉ ଦେଖିଲା ଗୋଟେ ଲୋକ ଶୋଇଯାଇଛି, ଗୋଟେ ଲୋକ ଶୋଇଛି, ତା ଫଟୋ ଦେଖିଲ, ଶୋଇଛି ତା ଫଟୋ ଦେଖିଲ, ଆଖିରେ ବୋଲିକି ସେ ଶୋଇଥିବ। ତା ଭିତରେ ଆଉ ମରଣ ଭିତରେ କ'ଣ ପାର୍ଥକ୍ୟ ଅଛି ମୋତେ କୁହ? ଶୋଇବା ଲୋକ ଆଉ ମରିବା ଲୋକ ଭିତରେ କ'ଣ ପାର୍ଥକ୍ୟ ଅଛି? ମରିବା ଲୋକ କେବଳ ସବୁଦିନ ପାଇଁ ଶୋଇଯାଉଛି, ଇଏ 4-5 ଘଣ୍ଟା ପାଇଁ ଶୋଇଛି। ଡେଡ୍ ମ୍ୟାଟର ଗୋଟେ ଶରୀର ହାତ ଗୋଡ଼ କେହି ଚାଲୁଛି କି ନା? ଏଇଟା ସବୁ ଆକ୍ଟିଭ ଜିନିଷ କିଛି ନାହିଁ, ଆତ୍ମା କେବଳ ସବୁ ଚଳୁଛି। କିନ୍ତୁ କ'ଣ କରିବ? ଜୀବର ତ ଅବସ୍ଥା ଏଭଳି ଜଡ଼, ଚେତନା ଏଭଳି ଜଡ଼, ମାନ ସମ୍ମାନ ଲାଭ ପୂଜା ତା ସବୁ ବି ଦରକାର। ପୁତି ଗନ୍ଧମୟ ଶରୀର, କିନ୍ତୁ ତାର ସବୁ ଭଲ ଗୁଣ, ଭଲ ଜିନିଷ ଦରକାର। ଭଲ ଖାଇବି, ଭଲ ପିନ୍ଧିବି, ଭଲ ରହିବି। ସବୁ ଦୁର୍ଗନ୍ଧ, ଶରୀରରୁ ସବୁ ଦୁର୍ଗନ୍ଧ ବାହାରୁଛି, ଅବତାରରୁ ମଳ ବାହାରୁଛି, କିନ୍ତୁ ତାର ସବୁ ଭଲ ଜିନିଷ ଦରକାର। ଇଏ ହେଉଛି ମଣିଷ ଶରୀର। ସେ କ'ଣ ବୁଝିପାରିବ ସବୁ ଜିନିଷ? ଦେବତାମାନଙ୍କ ପାଇଁ ଜୀବନ ବିରଳ ଥିଲା, ଏ କୃଷ୍ଣଙ୍କୁ ସୁଖ ଦେବା। ଜୀବନରେ ନିଜର ନିଜକୁ ଭୁଲିବା, ନିଜର ଲକ୍ଷ୍ୟକୁ ସ୍ଥିର କରିବା, ଏଇଟା ଗୋଟେ ଭଗବତ ଶକ୍ତିର ଫଳ, ଭଗବାନଙ୍କର କୃପାର ଫଳ। ତୁମେ କ'ଣ ମନଟା ଗୋଟେ ଜାଗାକୁ ଆସିକି ଲାଗିକି ରହିବି, ଗୋଟେ ଜାଗାକୁ ରହିବ, କୋଉଟାକୁ? ସେଟା କୃଷ୍ଣ। ତାଙ୍କୁ କେମିତି ସୁଖ ହବ, ତାଙ୍କ ସେବା କେମିତି ଚାଲିବ, ତାଙ୍କର ଚିନ୍ତନ, ତାଙ୍କ ଏଇଟା ଗୋଟେ ଜାଗାକୁ ଆସିକି ରହିବ। ଏ କ'ଣ ଛୋଟିଆ କାମ? ମନ କେବଳ କେତେ ଆଡ଼େ ରହୁଛି, ମୁଁ ଏଇଟା କରିବି, ମୁଁ ସେଟା କରିବି, ମୁଁ ଏଇଟା କରିବି, ସେଟା କରିବି, ସବୁବେଳେ ମନ ଚାଲିଥିବ। କେତେବେଳେ ତମେ ବସିଦେବ? କୋଉଠି ସେ ରହିଯିବି ତୁମେ ଜାଣ ନା? ସେ ତୁମକୁ ପୁରା ସମାନ ବ୍ରହ୍ମାଣ୍ଡ ଘୁରଉଛି। ଅନାଦି କାଳରୁ କେତେ ଜୀବଜନି ଭିତରେ, କେତେ ବ୍ରହ୍ମାଣ୍ଡ ଭିତରେ ଘୁରେ ଘୁରେ ଆଣିକି ଛାଡ଼ିଦେଲା। ପୁଣି ଜୀବ ତାକୁ ଧରିପାରୁନି। ସେ ଏମିତି ରହି ଶତ୍ରୁ ଭାବରେ କାମ କରୁଛି, ତାକୁ ଜୀବ ଧରି ବି ପାରୁନି। ଯେ ସେ କେମିତି ଆମର ପାଖରେ ରହିକି ଆତ୍ମଘାତୀ ଶତ୍ରୁତା ଭଳି କାମ କରୁଛି। ଆଜି ଗୁଡ଼ା କ'ଣ ଧରିପାରିବ? ସେ ଧରିପାରିବ। ଆଉ ଦେବତାମାନଙ୍କ ପାଇଁ ଏଟା ଦୁର୍ଲଭ ହେଉଥିଲା, ଆଉ ସେ ନାରୀମାନଙ୍କୁ ଧରିକି ଆସିକି ସେ ଦେଖୁଥିଲେ ବରଂ, କିନ୍ତୁ କ'ଣ କରିବେ? କୃଷ୍ଣ ସୁଖ ଯୋଉ ବ୍ରଜବାସୀ ମାନଙ୍କର, କବିମାନଙ୍କୁ ଯେଟା ସତ୍ୟ କ'ଣ? କିଞ୍ଚ ଅସ୍ମାକಂ ଗୋପୀନାମ ଗୋପେ କୃଷ୍ଣ ରତିନାମ ଏବଂ ଅନୁଚିତମ୍। ଗୋପୀମାନେ ଗୋପରେ କୃଷ୍ଣଙ୍କୁ ପ୍ରେମ କରିବା ଏଟା ଅନୁଚିତ ନୁହେଁ, ଏଟା ଉଚିତ। କୃଷ୍ଣଙ୍କୁ ସମସ୍ତେ ପ୍ରେମ କରନ୍ତି। ଦେଖୁଛନ୍ ନା କିଏ କିଏ ପ୍ରେମ କଲେ? କିଏ ପ୍ରଥମେ କାହା କଥା କହିଲେ? ମୃଗୁଣୀ ଗୋଟେ କଥା କହିଲେନି? ଆଗେ ୟା କଥା କହିଲେ, ବଂଶୀ କଥା କହିଲେନି? ବଂଶୀ କଥା କହିଲେ। ଦେଖ ବୃକ୍ଷମାନେ କିଭଳି ଧନ୍ୟ ହେଇଯାଇଛନ୍ତି, ତାଙ୍କ ଜାତିର ଆଜି ବେଣୁ ତାଙ୍କ ମୁଖମଣ୍ଡଳ ରହିଛନ୍ତି। ନଦୀ ଆଜି ଉଚ୍ଛଳିତ ହେଉଛନ୍ତି ଯମୁନା, କାହିଁକି? ତାଙ୍କର ଜଳପାନ କରିକି ନଦୀ ଆଜି ଏଇ ତାଙ୍କ ବୃକ୍ଷମାନେ ସବୁ ବଢ଼ିଛନ୍ତି ଏବଂ ତାଙ୍କର ବଂଶରୁ ଆଜି କୃଷ୍ଣଙ୍କ ଅଧର ଲାଗିଛନ୍ତି ବଂଶୀ। ପୁଣି କାହା କଥା କହିଲେ? ମୃଗ କଥା। ପୁଣି କାହା କଥା କହୁଛନ୍ତି? ଦେବୀ କଥା। ଦେବ୍ୟା କୋଉମାନେ? ସ୍ୱର୍ଗର ଦେବାଙ୍ଗନ ମାନେ ତାଙ୍କର ପ୍ରତିମାନଙ୍କ ସହିତ ଆସିକି କୃଷ୍ଣଙ୍କ ଲୀଳାକୁ ଦର୍ଶନ କରନ୍ତି, କୃଷ୍ଣଙ୍କ ରୂପକୁ ଦର୍ଶନ। ଗୋପାଳ କୃଷ୍ଣ ରୂପକୁ ଦର୍ଶନ କରନ୍ତି। କୃଷ୍ଣ ନିରୀକ୍ଷ ବନିତା ଛବରୂପଶୀଳ। କୃଷ୍ଣକୁ ଦର୍ଶନ କରିବା ଗୋଟେ ଉତ୍ସବ। ଉତ୍ସବ କ'ଣ? ମନ ଆନନ୍ଦ, ନୃତ୍ୟ, ଗୀତ। ଭଗବାନ ସଦ୍ଗୁରୁଙ୍କର ସବୁବେଳେ ଯୋଉ ଦର୍ଶନ, ଭଗବାନଙ୍କର ଗୋଟେ ଉତ୍ସବ ନା। ଆଉ ଜୀବନରେ ପ୍ରଭୁଙ୍କୁ ଡେଲି ଦର୍ଶନ କରିବା, ତାଙ୍କ ରୂପକୁ ଆସ୍ୱାଦନ କରିବା ଉତ୍ସବ ଜୀବନ।
उत्सव कहा मान जो नित्य उत्सव करते किए देवता मान खटिबेनि केवल उत्सव उत्सव कौन कि कौन ये उत्सव कर खटिया पड़ो देवता मान डेली उत्सव किसी खटाखटी ना परिश्रम करते कहीं कर्मभूमिटा ना सॉरी भोग भूमिटा से केवल भोग भोग कर सब व्यवस्था ये रही खाली स्त्री मान सहित खाली बुले अमृत पान कर खाली बुले गोटे वन रु गोटे वन गोटे वन रु गोटे वन विमान बुले वस्त्र अलंकार सुगंधित वस्त्र सुगंधित पुष्प अत्यंत मूल्यवान वस्त्र अलंकार पिंधि बुले से अवस्था आज कृष्ण रूप को दर्शन कर भगवान दर्शन यदि सुंदर कृष्ण कमनीय रूप भगवान कृष्ण कृष्ण निरीक्ष वनिता उत्सव रूपशील वनिता मान तो कृष्ण का रूप गोटे उत्सव कौ मान देवांकर मान अच्छा देवांकर मान के सुंदरी चिंता कर तुम्हें ये भारत वर्ष कौन विश्व सुंदर विश्व भी कोई सुंदर सेमती पाइबनी देवांकर मान जमी कौन से मल शरीर भार अमृत पान कर नित्य वय रूपा जत्र नित्य वय रूपा जत्र नित्य वय रूपा विरजवास गोटे शब्द कौन रही अर्चिव इव बंधी अग्निशिखा जमी बाहर देहर से ज्योति बाहर कार देवांकर नित्य वय रूपा सब 16 वर्ष सब नित्य वय ग्रीष्म काल देहर ग्रीष्म काल भवेत उष्ण उष्ण काल भवेत शीत खरा दिन देहर ठंडा बाहर ठंडा दिन देहर गरम बाहर श्यामा श्यामा परिकृति श्यामा नारी से कृष्ण रूप को देखिए मोहित हो कृष्ण रूप देखिए मोहित हो आम गोपी माने देवता माने उच्च जीव नीच जीव माने कृष्ण को देखिकी प्रेम कर उच्च जीव माने कृष्ण को देखिकी प्रेम कर तो बुझे कि आम प्रेम करिए गोपी मान मन में ये हमारा आस भगवान भल भल ये बहुत उन्नत जिनिस औषध तत्व ना बोली केवल आम कृष्ण गुण बोली कहुच्छे दशम स्कंद अलग जो सब अच्छी रासलीला कृष्ण जो वर्णन ये सब आलोचना करा जाए कहीं करा जाए ना ये अत्यंत ये गोटे जीव किसी बुझीपार कृष्ण सुख कौन सी तार खाଇବା पीवा रहा चिंता मुझे बंची अनर्थ सहित झगड़ा तार जाए जाए संग्राम कर जीवन चलीगला से कौन ये बुझीपार ये गोटे बहुत बड़ उन्नत जीवन भक्तिनाथ शशि ठाकुर रूपाजी महाराज पाख जन पाठक आसिले हरिपंडित से बड़ पंडित सी कहला सरी भक्तिनाथ ठाकुर कहते गुरुदेव विषय गुरुदास महाराज कहला मुझे रासलीला पढ़ी रासपंचाध्याय आपण पाखे आलोचना कर रासलीला के 5टा अध्याय रासलीला जो अच्छी सब कृष्ण मुख्य लीला जो 5टी अध्याय अच्छी कल मुझे आगे रासपंचाध्याय आपे पाठ कर बुझदे किए गुरु बाबा बुझीदे ये आश्चर्यपत्र पाठ कले बहुत लोग सम्मान देवे तो धन पाइबे तू जा बेश्याल रासपंचाध्याय पाठ कर बुझे तो से कटा थे ये पाठ कर तू जा बेश्याल पाठ कर संगे संगे आदेश देले से पड़ेगा रागी आई बाबा जी जी एक कथा कह कहले से जगह को खोल माटी खोल से भाया लोक से आज कृष्ण लीला को कहवाई कौन चाहूँगी प्रेम लीला को गोटे वर्णना करने चाहूँगी पांडित्य से स्थान पवित्र हो जगह खोल स्थान खोला माटी बाहर नुआ माटी पड़ी गोबर पानी लिपा आचार्य ना शिशु शिक्षा दी जाए बद जीवन बुझीपारे से किसी तार भल खाया भल पिंधा भल रहा दरकार तार कृष्ण कौन काली से कृष्ण कथा कौन सुख गोटे कौन बुझे कृष्ण सुख कौन बुझे कृष्ण काल पचार कि कृष्ण प्रभु आप आज भल खाइले ना हाँ
ପଚାରୁଛୁ କି ପଚାରନ୍ତୁ ନା ତୋର ପ୍ଲେଟରେ ବସିଗଲା ଦେଖିବୁ ଆଉ ମୋର ପ୍ରସାଦଟା ଠିକ ହେଲା କି ନାହିଁ। ଆଉ କୃଷ୍ଣ ମହାପ୍ରସାଦ ଗୋବିନ୍ଦ କହୁଛି ଭୋଗଟା ଲାଗୁଛି କାହା ପାଖରେ? କୃଷ୍ଣ ପାଖରେ। କୃଷ୍ଣ ପ୍ରଣାମ କରି ପଚାରେ ଗୋଟେ ପ୍ରଭୁ ଆପଣ ଭଲ ଖାଇଛନ୍ତି କି? ଆପଣଙ୍କୁ ସବଜି ଭଲ ଲାଗିଲା? ଆମକୁ ପଚାରି ପଡୁଛି ଆପଣ ଗରମ ହଉଛି କି? ଆପଣ ଭଲ ଅଛନ୍ତି କି? ସେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କାହିଁକି ଡାକୁଛି ତାଙ୍କୁ? ଡାକୁଛି କାହିଁକି ତାଙ୍କୁ? ଯାହାକୁ ଡାକୁଛି ସେ ଭଲ ଅଛି, ମୁଁ ତୁମକୁ ଡାକିବି ଆସରେ ଆସେ ବାବା ଆଇଲୁ ଆଇଲୁ। ଡାକୁଛ ପୁଣି ତାକୁ ଖାଇବାକୁ ଦେବାକୁ ପଡିବ, ତା କଥା ବୁଝିବାକୁ ପଡିବ ନା ନାହିଁ? ସେ ସୁନ୍ଦର ଅଛି ନା ବୁଝିବାକୁ ପଡିବ କି ନାହିଁ? ନା ଖାଲି ଡାକିବା? ତା କଥା ବୁଝିବାକୁ ପଡିବ କିଛି? ଆମେ କଣ ପଚାରୁଛେ ବୁଝୁଛେ? କେବେ ଗୋଟେ ଭାବ ଆସୁଛି କି ପ୍ରଭୁ ଏଇଟା ଗୋଟେ କେମିତି ଆପଣ ଖାଇଲେ କି ନାହିଁ, ଭଲ ରହିଲେ କି ନାହିଁ, କଣ କେମିତି ହବ, ଆମ ଗରମ ହଉଛି କଣ ଥଣ୍ଡା ହଉଛି କଣ କଣ କରାଯାଇପାରିବ, କଣ କରିପାରିବ, କି କଣ ଜଣାଇପାରୁଛି? ଆଉ ତୁମେ କଣ ସେ ଗୋଟେ ଟପ୍ ଜିନିଷଟା ବୁଝିବ? ସେ ଯଦି କଲେ ମାଟିଟା ଅପବିତ୍ର ହେଲା, ଖୋଳ ଖୋଳ ବାହାର କର ସେ ମାଟି, ମଙ୍ଗା ମାଟି ଆଣି ଭରି କରି ତାକୁ ଗୋବର ଲଇବ, ସେ ସ୍ଥାନକୁ ଯିବ। ଏଠି କଣ ସେ ରାସ ପର୍ଯ୍ୟାୟ ଦେବାକୁ ପଡିବ? ସେ ଜଗତର ବାର୍ତ୍ତା ନୁହେଁ, ସେ ଜଗତର ବାର୍ତ୍ତା ତାଙ୍କର ଏଇଟା ଗୌଡୀୟ ସିଦ୍ଧାନ୍ତ ବଡ ବିଷମ ସିଦ୍ଧାନ୍ତ, ବଡ ଦେଖୁଛେ ଅତ୍ୟନ୍ତ ଉନ୍ନତ ସିଦ୍ଧାନ୍ତ, ଆଉ ବୁଝିବା ସମସ୍ତେ ସମ୍ଭବ ନୁହେଁ। ଏଣୁ କହିବାରେ ରାସଲୀଳାରେ ଲେଖାଯାଇଛି ଏଇ କୃଷ୍ଣଙ୍କର ଗୋପୀମାନଙ୍କ ସହିତ ଏଇ ଲୀଳାକୁ ଯିଏ ଶ୍ରବଣ କରିବ ତା ହୃଦୟରେ କାମ ରୋଗ ଦୂର ହେଇଯିବ। ସେ ଏଣେ କହୁଛି ଯା ବେଶ୍ୟାଳୟରେ ପଡିବ, କଣ ବୁଝିବ ତମେ ବୁଝିହେଲ ମତେ ଦେଖିଆ। ଭାଗବତ ସୁଖଦେବ କହୁଛି ଯିଏ ଶୁଣିବ ତାର ହୃଦରୋଗ ଦୂର ହବ। ଆଚାର୍ଯ୍ୟ ଏଣେ କହୁଛି ନାଇଁ ବନ୍ଦ କର। କାହା କଥା ଶୁଣିବ? ଭାଗବତ କଥା ଶୁଣିବ ନା ଆଚାର୍ଯ୍ୟ କଥା ଶୁଣିବ? ଆରେ ସେ କାହା ପାଇଁ କୁହାଯାଉଛି ଆଚାର୍ଯ୍ୟ ଜାଣିଛ, ଅଧିକାରଟା କାହାର କଣ? ସୀତାମଣା ଗୋପୀମାନେ ସେ କଥା କହୁଛନ୍ତି। ଆମେ ମାନେ କାହିଁକି କୃଷ୍ଣ ଭଲ ନ ପାଇବୁ? ନିଚ ପ୍ରାଣୀ ମାନେ ଭଲ ପାଉଛନ୍ତି, ଉଚ୍ଚ ପ୍ରାଣୀ ମାନେ ଦେବତା ମାନେ ଭଲ ପାଉଛନ୍ତି, ଦେବାଙ୍ଗରା ମାନେ ଏଠି କହିଲେ ଯତ ଦେବ୍ୟାପି ମାନୁଷ୍ୟ ତତ୍ରାପି ଗୋଭେ କୃଷ୍ଣ ରତିମତ୍ୟମ ସତ୍ୟ ଏବ ସ୍ୱଦେବତ୍ୱମପି ସଫଳୟନ୍ତି ଆଶ୍ଚର୍ଯ୍ୟମିତି ଆହ। ବଡ ଆଶ୍ଚର୍ଯ୍ୟ, ତାଙ୍କ ଦେବତ୍ୱଟା ସଫଳ ହେଇଗଲା। କାହାର? ସେ ଦେବାଙ୍ଗନା ମାନଙ୍କର ଦେବତ୍ୱ ଯୋଉ ଦେବଜାତିରେ ଜନ୍ମ ହେଇଛନ୍ତି ସଫଳ ହେଲା। କାହିଁକି ନା ଏଠି କହୁଛନ୍ତି ମାନୁଷେ ଦେବ୍ୟପି ମାନୁଷେ ତତ୍ରାପି ଗୋପେ କୃଷ୍ଣ ରତି। ଦେବୀ ହେଇକି ମଧ୍ୟ ସେମାନେ ମନୁଷ୍ୟଙ୍କ ଠାରେ ରତି କଲେ। କିଏ? କୃଷ୍ଣ। କୃଷ୍ଣ ତ ମନୁଷ୍ୟ ନୁହନ୍ତି, ସେ ପୁଣି ଗୋପ କୂଳରେ, ପୁଣି ଗୋପ ନୁହନ୍ତି, ପୁଣି ସେ ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, ତାଙ୍କୁ ସେ ଭଲ ପାଉଛନ୍ତି। ରତିନାମ ସ୍ତ୍ରୀ ମାତ୍ରାନାମ ଏବ ଅନୁରାଗିଣାମ ଉତ୍ସବ ଯସ୍ମାତ୍ ବହୁତ ରୂପ ଶୀଲଶ୍ଚ ଯସ୍ୟ ତଂ ଦେବ ଦେବାନାಂ ଅଙ୍କେ ସ୍ଥିତାପି ବିମାନଗତୟୋ ବିମାନଚାରିଣଂ ସ୍ମରେଣ ନୂନଶ୍ଚାଲିତଂ ସାରୁଧୈର୍ୟଂ ଯାସାଂ ତତ୍ମୋହୋ। ସେ କହୁଛନ୍ତି ଆଶ୍ଚର୍ଯ୍ୟ କଥା, ଦେବତା ହେଇକି ସେମାନେ ମନୁଷ୍ୟ ସଦୃଶ ଲୀଳା କରୁଥିବା ଗୋପ ଜାତିରେ ଭଗବାନ କୃଷ୍ଣଙ୍କୁ ସେମାନେ ଏତେ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ସେମାନେ ନାରୀ ହେଇକି ସ୍ତ୍ରୀ ମାତ୍ରାଣାମ ଏବଂ ଅନୁରାଗିଣାମ ଉତ୍ସବ ଯସ୍ମାତ୍ ତଥା ଭୂତ। ନାରୀ ମାନଙ୍କ ପାଇଁ ଉତ୍ସବ ସଦୃଶ କିଏ? କୃଷ୍ଣ। ଏତେ ସୁନ୍ଦର, ଏତେ ତାଙ୍କର ରୂପ ଗୁଣ, ବିଶେଷ କରି ରୂପମାଧୁରୀ, ଏତେ ଭଳି ରୂପମାଧୁରୀ ନାରୀ ମାନେ ଦର୍ଶନ କଲେ ତାଙ୍କୁ ଉତ୍ସବ ଭଳି ଲାଗେ, ଆନନ୍ଦ ଲାଗେ। ଆଉ ଆମ କଥା କଣ କହିବା ଏଠି କହିଲେ ବିମାନ ଚାରିଣମ ରୂପଶୀଳ ଯସ୍ୟାତମ ଦେବ୍ୟା। ଦେବୀ ମାନେ କଣ ରୂପଶୀଳ ନା, ସବୁ ବହୁତ ରୂପ, ସୁନ୍ଦର ସ୍ୱଭାବ। ସେମାନେ ମଧ୍ୟ ଦେବାନାମ ଅଙ୍କସ୍ଥିତା ବିମାନ ଗତ ବିମାନ ଚାରିଣ୍ୟ, ସେମାନେ ଦେବତା ମାନେ ଦେବତା ମାନଙ୍କ ଅଙ୍କରେ ସବୁବେଳେ ବସନ୍ତି। କୋଉଠି? କୋଳରେ ବସିବେ। କିଏ? ଦେବାଙ୍ଗନା ସବୁବେଳେ କୋଳରେ ବସିବେ, ତାଙ୍କ କୋଳରେ। ଦେବତା ମାନେ ଏତେ ବିମୋହିତ ହେଇକି ରୁହନ୍ତି ସବୁବେଳେ, ଭଗବାନଙ୍କର ଭକ୍ତ ସେମାନେ।
କିନ୍ତୁ କ'ଣ କରିବି ତାକୁ ଏତେ ଐଶ୍ୱର୍ଯ୍ୟ ସେଠି ରହିଛି। ସେଥିପାଇଁ ସେ ଲେଖିଥିଲେ ଭଗବାନ ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନମ ତୟା ପ୍ରଭୂତ ଚେତସା ବ୍ୟବସାୟତ୍ମିକା ବୃଦ୍ଧି ସମାଧନ ବିଧୀୟତେ। ସମାଧି ସ୍ଥିତିରେ କେବେ ରହିପାରିବନି। ଭୋଗ ଐଶ୍ୱର୍ଯ୍ୟଟା ରହିଲା, ଭୋଗ ବୁଦ୍ଧିରେ ତୁମର ରହିଲା, ସବୁବେଳେ ଖାଇ ପିଇ ରହିବି, ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ପ୍ରଚୁର ରହିଲା, ମନ ତୁମର ସ୍ଥିର ହେବ। ଦେବତାମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଏଇଟା, ସେମାନେ ସବୁ ଡିଭୋଟି, କିନ୍ତୁ ନିର୍ମଳ ଭକ୍ତି କରିପାରେ, ମିଶ୍ର ଭକ୍ତି। ଏ ସୁନ୍ଦରୀ ଯେଉଁ ନାରୀମାନେ ଅଛନ୍ତି ତାଙ୍କୁ ଏତେ ଆକର୍ଷଣ ସେମାନେ କରନ୍ତି, ସେମାନେ ସବୁବେଳେ କୂଳରେ ବସିକି ବୁଲିବେ। ବିମାନ ଏଇଟା ଲେଖିଲେ ବିମାନ ଦେବାନ ଅଙ୍କେ ସ୍ଥିତା ବି ବିମାନ ଗତ, ବିମାନରେ ବସୁଛନ୍ତି, ପୁଣି କୋଉଠି ବସୁଛନ୍ତି? ଦେବତାମାନଙ୍କ କୂଳରେ ବସୁଛନ୍ତି। ବିମାନ ଗତ ବିମାନ ଚାରିଣ୍ୟମ ସ୍ମରେଣ ନ୍ୟୁନଶ୍ଚାଳିତ ସାର ଧୈର୍ଯ୍ୟ ଯା ସପ୍ତାତ ମୋହ। କୃଷ୍ଣଙ୍କୁ ସ୍ମରଣ କରିଦେଲା ମାନେ, କୃଷ୍ଣଙ୍କୁ ଦର୍ଶନ କରିଦେଲା ମାତ୍ରେ ତାଙ୍କ ସ୍ୱାମୀମାନଙ୍କ କୂଳରେ ଥାଉ ଥାଉ ତାଙ୍କ ଧୈର୍ଯ୍ୟ ହରାଇଦିଏ। ସେ ପୁରା ତାଙ୍କ ସ୍ୱରରେ କାମନା ଜାଗ୍ରତ ହେଇଯାଏ, କୃଷ୍ଣ ପ୍ରାପ୍ତି ହେବ, କୃଷ୍ଣ ରୂପକୁ ଦର୍ଶନ କରେ। କ'ଣ ତୁମେ ବୁଝିବ ଯେ ତୁମେ ଗୋଟେ ଝିଅଟାକୁ ଦେଖିଲେ, ଗୋଟେ ଭଲ ରୂପଟାକୁ ଦେଖିଲେ ତୁମ ମନରେ ଆସିବ ମୁଁ ଏଟାକୁ ଭୋଗ କରିବି। ତୁମେ ଏଇଟା ଜାଣିପାରିବ ନା କୃଷ୍ଣଙ୍କ ରୂପକୁ ଦେଖିଲେ କି ଜାଣିପାରିବ? କି ଜାଣିପାରିବ? ଭଲ ହେଇଛି ଠାକୁର ଆଜି ଭଲ ଲାଗୁଛି, କିନ୍ତୁ ଠାକୁର ଆଜି ଭଲ ଲାଗୁଛି ଯେମିତି ଆମେ କହୁଛେ ସେଠି ଯେତିକି ଭଲ ଲାଗୁଛନ୍ତି, କ'ଣ ଗୋଟେ ପୁରୁଷକୁ ନାରୀ, ନାରୀକୁ ପୁରୁଷ ଯେମିତି ଭଲ ଲାଗେ ସେମିତି ଲାଗୁଛନ୍ତି? ଭଲ ସେତିକି ଲାଗିବ। ସେଥିପାଇଁ ସେ ଲେଖିଲେ ନା, ଆଉ ସେ ବନ୍ଦନାଟା ରଖିଲେ ନା, ଆଉ ଏଟା ଗୋଟେ ଖରାପ ଜଡ଼ ଉଦାହରଣ ନୁହେଁ, ସେ ବନ୍ଦନା ଲେଖିଦେଲେ। ପ୍ରଭୁ ଗୋଟେ ନାରୀର ପୁରୁଷ ପ୍ରତି ଯେଭଳି ଆକର୍ଷଣ ରୁହେ, ମୋର ସେଇଭଳି ଆପଣଙ୍କ ପ୍ରତି କିଭଳି ଆକର୍ଷଣ ଆସିବ। ଯୁବତୀ ନାମ ଥା ଜୋନି, ଜୋନି ନାମ ଯୁବତୀ ଯଥା, ପ୍ରାର୍ଥନା କରାଯାଏ, ବିଜ୍ଞପ୍ତି କରାଯାଏ ଅର୍ଚ୍ଚନା ସରିଲା ପରେ। ଗୋଟେ ଯୁବତୀ ପ୍ରତି ଗୋଟେ ଯୁବକର ଯେଭଳି ଆକର୍ଷଣ ରହିଛି, ଗୋଟେ ଯୁବକର ଯୁବତୀ ପ୍ରତି ଯେଭଳି ଆକର୍ଷଣ ରହିଛି, ମୋର କେବଳ ସେଭଳି ସମୟ ଆସିବ ମୁଁ ଆପଣଙ୍କ ପ୍ରତି ସେଭଳି ଆକର୍ଷିତ ହେବି। ଯୁବତୀଙ୍କର କ'ଣ ଦେଖିଲେ ଆକର୍ଷଣ ହୁଏ ନା କ'ଣ? ତା ନାଁ ଶୁଣିଲେ, ତାର ସ୍ମରଣ, ଖାଇଲା ବେଳେ, ରହିଲା ବେଳେ ସବୁବେଳେ କ'ଣ କରୁଛି? ତାକୁ ସ୍ମରଣ କରୁଛି। ଭଗବାନ ସେ ସ୍ମରଣ କରିବା ପାଇଁ ଭଲ ପାଇବାର ଜିନିଷ ନା। ତୁମ ହୃଦୟରେ ଭଲ ପାଇବା ଜିନିଷ ନଥିଲେ, କୃଷ୍ଣଙ୍କୁ ଭଲ ନ ପାଇଥିଲେ ସବୁବେଳେ ସ୍ମରଣ କେମିତି ଆସିବ? କରିପାରିବେ? ପ୍ରେମଟା ସବୁବେଳେ ଲୁଚିକି ରହିଲା, ସବୁ ତତ୍ତ୍ୱରେ ପ୍ରେମଟା ଲୁଚି ଦେଇଛନ୍ତି ଭଗବାନ। ସବୁ ଜିନିଷରେ ତୁମର ଯେମିତି ତୁମେ ବାଇଗଣଟା ଧରିକି ଆସୁଛ, ମାର୍କେଟ ଯାଉଛ, ବାଇଗଣ ଧରିକି ଆଇଲ, ଆଳୁ ଧରିକି ଆଇଲ, ଟଙ୍କାଟା ଏଠି ଦେଖିପାରୁଛ କି? ଟଙ୍କାଟା କିଏ ଦେଖିପାରୁନ? ବଢିଆ ହେଇଛି ବାଇଗଣ, ବଢିଆ ବଢିଆ ବାଇଗଣ, ବଢିଆ ପୋଟଳ, ବଢିଆ। ଟଙ୍କାଟା ଦେଇକି ତୁମେ ଆଣିଛ, ଯୋଉ ଜିନିଷଟା କିଣିଛ ସେଟା ଆଜି ବଢିଆ ଦେଖାଯାଉଛି, ସେଟା ଟଙ୍କାଟା ନାହିଁ ନା, ସେଠି ଗୋଟେ ଜିନିଷଟା ରହିଛି, ଟଙ୍କାଟା ଏକ୍ସଚେଞ୍ଜ କରାହେଇଛି। ଭକ୍ତି ଜୀବନରେ ସେଇଆ, ଯାହା ସୁନ୍ଦର ତୁମେ ଦେଖୁଛ, ଯାହା ସବୁ ଯୋଗ୍ୟତା ଦେଖୁଛ, ଯାହା ସବୁ ଭଲ ମନ୍ଦ, ସେଥିରେ କ'ଣ ଗୋଟେ ଜିନିଷ ଦିଆଯାଇକି ଏଇଟା ଅଣା ହେଇଛି, ସେଇଟା ଯିଏ ନ ଦେଖିପାରିବ। ଜଣଙ୍କର ପ୍ରେମ ଭଗବାନ ପ୍ରତି, ତାର ଆଜି ଏଇଟା ପ୍ରତିଫଳିତ ହେଇଛି। କୌଣସି ଗୁଣ ଦ୍ୱାରା ନୁହେଁ, କୌଣସି ଗୁଣ, କୌଣସି ଜଡ଼ ଗୁଣ ଦ୍ୱାରା ନାହିଁ। ଯେମିତି ପ୍ରଭୁପାଦ ଆଜି ଏତେ ସମଗ୍ର ବିଶ୍ୱରେ ଆଜି ଯୋଉ କୀର୍ତ୍ତି ସ୍ଥାପନ କରି ଗଲେ, କୃଷ୍ଣଙ୍କର କୀର୍ତ୍ତି ଯଶ, ଯୋଉ ମନ୍ଦିର, ଏଟା ତାଙ୍କର ପ୍ରେମ। ତାଙ୍କୁ ଦେଖିବାକୁ ଚେଷ୍ଟା କର, ପ୍ରେମଟା ଲୁଚିକି ରହିଯାଇଛି ତାଙ୍କର ଭଗବାନ ପ୍ରତି। ଏଭଳି ପ୍ରେମ, ସେ ପ୍ରେମର ଆଜି ଫଳ ଗୁରୁଙ୍କ ପ୍ରତି, ଗୁରୁଙ୍କ ବାକ୍ୟ ପ୍ରତି। ଏ ଜୀବନ ତୁମ ପ୍ରେମଟା ନଥିଲେ ତୁମ ନା ନାମଟା କରିପାରିବ, ନା ଗୋଟେ ସେବାଟା କରିପାରିବ। ତୁମକୁ କେଉଁ ଜିନିଷଟା ସୁଖକର ହବ, ସବୁ କରିବ କେଉଁଟା, ଏଇଟା ଅସୁବିଧା। ମୁଁ ଏଇଟା କହୁଥିଲି ନା ଆଗରୁ, କୁକୁର ଗୋଡ଼ ପଛ ଗୋଡ଼ ଭାଙ୍ଗିଦେଲେ ସେ ଝୋକଡ଼ି ଝୋକଡ଼ି ଯୋଉ ଚାଲୁଥିବ, ତାର ଖାଇଲା ବେଳେ କଷ୍ଟ ନାହିଁ? କୁକୁର ଗୋଡ଼ ଭାଙ୍ଗି ଯାଇଥିବ ପଛରେ, ଖାଇଲା ବେଳେ ଶୁକୁର ଖାଇପାରିବ, ଶୋଇଲା ବେଳେ ଶୁକୁର ଶୋଇପାରିବ, ଚାଲିଲା ବେଳେ ଚାଲିପାରିବ। ତାକୁ ଯଦି ସବୁବେଳେ ସବୁ ଅବସ୍ଥାରେ କଷ୍ଟ, ଆମର ହୃଦୟରେ ଆମେ ଶରଣାଗତି ନ ବଢ଼େଇ, ସରଳତା ନ ବଢ଼େଇକି ଯଦି ଆମେ ଭଗବାନ ପାଖେ ପ୍ରେମଟା ନ ଆସିଲା ଗୁରୁ କୃଷ୍ଣଙ୍କ ପ୍ରତି, ସେଇଭଳିଆ ଆମ ଜୀବନଟା ସବୁଗୁଡ଼ା କଷ୍ଟ ଲାଗିବ। ଭକ୍ତିରେ ରହିଥିବା ଏତେ ଗଡ୍ ଇଜ୍ ଗୁଡ୍, ଏତେ ମଙ୍ଗଳମୟ ଜିନିଷ, କିନ୍ତୁ ସବୁଗୁଡ଼ା ତୁମକୁ କ'ଣ ଲାଗୁଥିବ? ସବୁ କଷ୍ଟ, ଗୋଟେ ବଡ଼ ବୁଝ ଭଳିଆ ଖାଲି ଲାଗିବ। କାହିଁକି? ମମତାଟା ଆସୁନି ଆଉ ଭଗବାନ ଗୁରୁ ଆଉ କୃଷ୍ଣଙ୍କ ପ୍ରତି। ଏତେ ଜିନିଷ ଆମେ କରୁଛେ ସାର୍, କେବଳ ଏଇ ଗୋଟେ ଜିନିଷ ବଢିଆ, ଏଇଟା ଆସିବ ହିଁ ଆସିବ ଜୀବନ। କାରଣ ଜୀବନ ଅଛି ମମତା ନା, ତୁମ ମମତାଟା ତୁମ ପାଖରେ ନାହିଁ କି? ତୁମେ ମାଆକୁ ଭଲ ପାଉଛ, ବାପାକୁ ଭଲ ପାଉଛ, ସାଙ୍ଗକୁ ଭଲ ପାଉଛ, ତମେ କୃଷ୍ଣ କାହିଁ ଭଲ ପାଇପାରିବେ? ତୁମ ପାଖରେ ଅଛି, କିନ୍ତୁ ସେଟା ଏତେ ବଦ୍ଧ ଅବସ୍ଥାରେ ରହିଛି ଜୀବନ। ଭଲ ପାଇବାଟା ତାର ଦେହ ଦୈହିକ ବସ୍ତୁ ପ୍ରତି ଏମିତି ରହିଛି,
ତା ଆସକ୍ତି को काटी काटी भगवान को सेवा लगे हरि कथा कही गोटे जीव को आनिबा गोटे जीव को आनी छाड़ा प्रेम स्थिति रे भक्त ठाकुर कहले गोटे शिष्य को भगवान पाख उठे पारि मो गुरु गुरु सफल है से जगतर लोक सी कथा कही दौर तार कहीं कहले कथा मैंने गोटे बद्ध जीव को प्रेम स्थिति आनवाटा केते बड़ कष्ट चिंता कर देख भितर अच्छी भल पाइबाटा कि अनादि काल देह दैहिक वस्तु भल पाई सीटा काटिकी आनिकी कृष्ण पाखे लगेला बेलू काठिकर पाटा तेणु ये सब प्रेमर वस्तु देवांगर मैंने कूल बस रूपशीला अभी कि कृष्ण रूप प्रति आकर्षित कार देवता मान कूल बस विमान कृष्ण रूप को चिंतन कर मूर्छित क्या कूल प्रतिमा कूल गोबांगर प्रतिमा कूल मूर्छित प्रतिमा खराब हम ना चलो कल कहे केते सुंदर भावना कवि मान भगवान प्रभु को दर्शन करने से मन एत व्याकुल कृष्ण को दर्शन करने सब सुंदर हरे कृष्ण।